ଗୋଟିଏ ଲବଙ୍ଗ ଏହି ଜାଗାରେ ଚାପିକି ରଖନ୍ତୁ। ଗ୍ୟାରେଣ୍ଟି ଦେଉଛି ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ପଡ଼ିଶା ଘର ଭାଉଜ ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ନାରୀ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ତେବେ ଗୋଟିଏ ଲବଙ୍ଗ ଏହି ଜାଗାରେ ଚାପିକି ରଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ଆପଣଙ୍କୁ ଭାव ଦେଉନଥିଲା, ସେ ଝିଅ ନିଜେ ଆସିବ, ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯେଉଁ ପଡ଼ିଶା ଘର ଭାଉଜର ସୁନ୍ଦରତାକୁ ଦେଖି ଆପଣ ତା ଆଡ଼କୁ ଆକର୍ଷିତ ହେଉଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ସେ ଭାଉଜ ରାତି ଦିନ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ଏହି ବଶୀକରଣ ଏତେ ଶକ୍ତିଶାଳୀ କି ହଜାର ହଜାର ଲୋକମାନେ ଏହାକୁ କରିକି ସଫଳ ହୋଇଛନ୍ତି। ତେଣୁ ଆପଣ ବି ବିଶ୍ୱାସର ସହିତ ମାତ୍ର ଗୋଟିଏ ଥର କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। କିପରି ସେ ଝିଅ ହେଉ ବା ପଡ଼ିଶା ଘର ଭାଉଜ ଆପଣଙ୍କର ବଶରେ ହୋଇଯିବ। ପାଗଳି ପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ଆପଣ ତାକୁ ଯାହା କହିବେ ସିଏ କରିବ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। କେବଳ ଗୋଟିଏ ଲବଙ୍ଗର ସାହାଯ୍ୟରେ ଆପଣ ସେ ଝିଅକୁ ପଟେଇ ପାରିବେ, ପଡ଼ିଶା ଘର ଭାଉଜକୁ ପଟେଇ ପାରିବେ, ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ବଶୀକରଣ ଦୁନିଆର ସବୁଠାରୁ ସହଜ କିନ୍ତୁ ମହା ଶକ୍ତିଶାଳୀ ବଶୀକରଣ। ଯିଏ ବି ଏହାକୁ କରିଛି ସଫଳ ହୋଇଛି। ନିଜ ପସନ୍ଦର ଝିଅ ବା ବିବାହିତା ଭାଉଜକୁ ପଟେଇ ପାରିଛି, ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିଛି। ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି। ଯଦି ଆପଣଙ୍କ ପ୍ରେମିକା ବା ପ୍ରେମିକ ଆପଣଙ୍କୁ ଧୋକା ଦେଇଛି, ଆପଣଙ୍କ ସହିତ କଥା ହେଉନି, ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି, ଅନ୍ୟ କାହା ସହିତ କଥା ହେଉଛି, ଅନ୍ୟ କାହାକୁ ଭଲ ପାଉଛି, ତେବେ ମାତ୍ର ଥରେ ଗୋଟିଏ ଲବଙ୍ଗ ଏହି ଜାଗାରେ ଚାପିକି ରଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ପ୍ରେମିକା ବା ପ୍ରେମିକ ରାତି ଦିନ ଆପଣଙ୍କ କଥା ଭାବିବ। ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣଙ୍କର ପାଦ ତଳେ ପଡ଼ିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିକୁ ଆପଣ କିପରି କରିବେ, କେମିତି କରିବେ, ମୁଁ ଆପଣଙ୍କୁ ଶିଖେଇବି। ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ଶିଖେଇବି। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି। ପରେ କମେଣ୍ଟ କରିବେ, ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି। ଦେଖନ୍ତୁ, ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି, ଯଦି ସେ ଅସୁବିଧାର ସମାଧାନ ନ ହେଲା, ତାହାର ମାନେ ନୁହେଁ କି ଭଗବାନ ନାହାନ୍ତି। ସେହିପରି ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ହୁଏ, କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ପ୍ରୟୋଗ ବିଧିକୁ ଠିକ୍ ଭାବରେ କରିବାକୁ ପଡ଼ିବ। ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ ଝିଅ ବା ବିବାହିତା ଭାଉଜ ଉପରେ ଏହି ବଶୀକରଣକୁ ପ୍ରୟୋଗ କରିଦେବେ, ସିଏ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କର ଇସାରାରେ ନାଚିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସିଏ କରିବ। କୌଣସି ପ୍ରକାର ବାଧା ଦେବ ନାହିଁ। ଏହି ବଶୀକରଣକୁ ପ୍ରୟୋଗ କରି ଆପଣ ନିଜ ଶତ୍ରୁକୁ ମଧ୍ୟ ହାତ ମୁଠାରେ ରଖିପାରିବେ। କାହିଁକି ନା କେତେଥର ଏମିତି ହେଇଥାଏ କି ବିନା କାରଣରେ କେଉଁ ଲୋକ ଆପଣଙ୍କୁ ହଇରାଣ କରିଥାଏ, ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଇଥାଏ, ଆଉ ଆପଣ ଚାହିଁକି ବି ତା'ର କିଛି କରିପାରନ୍ତିନି। କାହିଁକି ନା କେତେଥର ଏମିତି ହେଇଥାଏ କି ଆପଣଙ୍କର ଶତ୍ରୁ ପଇସାରେ ଆଉ ଶକ୍ତିରେ ଆପଣଙ୍କ ଠାରୁ ବଳବାନ ହେଇଥାଏ, ଆଉ ଆପଣ ଚାହିଁକି ବି ତା'ର କିଛି କରିପାରନ୍ତିନି। ଏହିପରି ପରିସ୍ଥିତିରେ ଆପଣ ବଶୀକରଣ କରିପାରିବେ, ଆଉ ନିଜ ଶତ୍ରୁକୁ ହାତ ମୁଠାରେ ରଖିପାରିବେ, ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଏଥିପାଇଁ
आमर तंत्रशास्त्रु आज मु आपणक पई लवंगर एमिति एक सहज शक्तिशाली वशीकरण नहीं आसी। जदि आपण एही वशीकरण को ठीक भाव करदेले मु आपण को जेमती शिखेबी आपण ठीक सेहीपरि करदेले आपण जहाँ चाहिए ताकू निज बसरे करें। केउ भी कुआरी झील बा विवाहिता भाउज को मुहूर्तक भितर पटई पारे ताठारू निजर मन चाहूबा काम हासिल करें। तेणु मोर आपण मानक अनुरोध कि जदि आपण एही वशीकरण करने को चाहूँगी सी झील बा विवाहिता भाउज को पटेबा को चाहूँगी ताकू निज प्रेम दीवानी करी ताठारू निजर मन चाहूबा काम हासिल करने को चाहूँगी। तेणु आपण भिडियोटी को पूरा शेष पर्यंत देखिए। अधारू छाड़ी पलैले आपण किछि भी बुझीपारे। ठीक अच्छे तेबे यही वशीकरण विधि आपण किपरि करिवे मु आपण को शिखेबी। विधिटी जानिबा पूर्वरु जदि आपण आम चैनल को नुआ आसीचंती तेबे दयाकरी चैनल को सब्सक्राइब करी पाखरे थिबा बेल आइकन को मध्य दबाई दियंतु जहाद्वारा आमे जेउ भी वीडियो अपलोड करिवु सर्वप्रथमे आपण देखिपारिबे। ठीक अच्छे तेबे मन रखंतु यही वशीकरण विधि को आपण केवल शनिवार दिन करेंगे, संध्या समय करेंगे किंबा राति समय करेंगे। प्रथमे आपण कौन करेंगे भल भावरे हाथ गोड़ मुह धोई सफा वस्त्र पिंधि गोटे लवंग आणिबे। तापरे से लवंग को लेकिन निज घरे कौन एक जगार दक्षिण दिग को मुह करके बसी पड़े। ध्यान रखिए जोठार आपण को कहीं देखिबेनी किंबा अधारू डाकिबेनी। तापरे लवंग को डाहाण हाथ में मुठेकी धरिबे आउ आखि बंद करिकी सेई झियो बा नारी को मने मने भाबिबे। तापरे 21 थर तार नाम कहिबे तापरे लवंगरे फुंकी देबे। एतिकी करिसारिबा परे से लवंग को निज शरीर रे जेउ जगारे अधिक झाल बाहरुथिबो सेई जगारे लवंग को 2 ରୁ 3 मिनिट चापिकी रखिबे जेमिति से लवंगटी आपणकर झाल रे ओदा होइजिबो। एहीपरि आपण 3टी शनिवार करिवे। जेतेबेले आपणक पाखरे 3टी लवंग होइजिबो आपण कौन करिवे से 3टी लवंग को खरारे सुखेई देबे। तापरे से लवंग को चूरिकी गुंड करिनेबे एवं जेउ झियो बा नारी पई आपण एही लवंग को अभिमंत्रित करिथिबे बा मंतुरैथिबे से लवंग को चूरी गुंड करिनेबे। से लवंगर गुंड को पानी रे हेउ किंबा कोनोसी खाद्य रे मिसेइकी सेई झियो बा विवाहिता नारी को खाइबा को देदेबे। जेमिति सी एई लवंगर गुंड को खाइबो सेई समय ठारू सी आपणक आड़ को आकर्षित हेबाकु लागिबो। धन्यवाद।